ଆରେ ଅମର ବାବୁ, ଏତେ ଦିନ ଯାଏଁ କୁଆଡ଼େ ଯାଇଥିଲ ଯେ? କଫି ପିଇବା ପାଇଁ କାହିଁ ଆସୁନଥିଲ ଯେ? କ'ଣ କହିବେ ହରିଶ ବାବୁ, ଜବ୍ ତ ନାହିଁ। ଆଉ ଆଜିକାଲି ଜବ୍ ମିଳିବା ଭାରି କଷ୍ଟ ହେଇଗଲାଣି। କ'ଣ କରିବି, ସେ ଜବ୍ ପାଇଁ ବହୁତ ବ୍ୟସ୍ତ ଥିଲି। ଆଉ ଏମିତିରେ ବି ରୋଜଗାର ନାହିଁ ବୋଲି ଆପଣ ସବୁଦିନ ମୋତେ ବିନା ପଇସାରେ କଫି ଦେଉଛନ୍ତି। ଆଉ ଗୋବିନ୍ଦ ମଉସା, ତମ ଖବର କ'ଣ? ସବୁ ଭଲ ତ? ହଁ ହରିଶ, ମୋର କ'ଣ, ମୋର ତ ସବୁ ଭଲ, ଆଉ କିଛି ଅସୁବିଧା ନାହିଁ। ତାପରେ କଫି ଦୋକାନ ସାରି କିଛି କଥା ନାହିଁ। ତମେ ତ ଲୋକମାନଙ୍କ ଭଲ କାମ କରୁଛ ନା, କିଛି ବି ଟେନସନ୍ ନିଅ ନାହିଁ। ସବୁ କିଛି ଠିକ୍ ହୋଇଯିବ। ଏମିତିରେ ବି ରାତି ଅନେକ ହେଲାଣି, ଚାଲ ଶୋଇପଡ଼ିବ। ହରିଶ ବାବୁ, ଏଇ ନିଅନ୍ତୁ ଆପଣଙ୍କ ଟଙ୍କା।